ଆଧୁନିକ ଋତୁଚକ୍ରର ବିବର୍ତ୍ତନ ଯୋଗୁଁ ସମଗ୍ର ବିଶ୍ୱ ବିଭିନ୍ନ ପ୍ରକାରର ବିଲକ୍ଷଣ ମଧ୍ୟ ଦେଇ ଗତି କରିବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ କିଛି ନା କିଛି ସମସ୍ୟା ଜନମାନସରେ ଆତଙ୍କ ସୃଷ୍ଟି କରୁଛି। ସେଥିପାଇଁ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବିଭିନ୍ନ ଦେବାଦେବୀଙ୍କ ନିକଟରେ ଯଜ୍ଞମାନ ଆୟୋଜନ କରାଯାଇ ଯଜ୍ଞ ପୁରୁଷଙ୍କୁ ସନ୍ତୁଷ୍ଟପୂର୍ବକ ଶାନ୍ତି ନିବେଦନ କରାଯାଇଥାଏ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନ୍ୟାମୂଳ ପଞ୍ଚାୟତର ପ୍ରସିଦ୍ଧ ପାତାଳି ନିବାସୀ ଶ୍ରୀ ଶ୍ରୀ ସିଦ୍ଧ ବାନାମ୍ବର ମହାରୁଦ୍ରଙ୍କ ପୀଠରେ ମାର୍ଗଶିର ମାସ ବ୍ୟଞ୍ଜନ ଦ୍ୱାଦଶଠାରୁ ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ପଞ୍ଚବାର୍ଷିକ ବିରାଟ ରୁଦ୍ର ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞର ରୀତିନୀତି ଅନୁସାରେ ବେଦଧ୍ୱନି ମଧ୍ୟରେ ପୂର୍ଣ୍ଣାହୁତି ସମାପନ ହୋଇଯାଇଛି। କନିମୂଳ, ତାସଙ୍ଗରା, ବ୍ରହ୍ମପୁର, କିଲିପାଳ, ନାରୀଜଙ୍ଗ, ଗୈଠିପୁର, ଦାମୋଦରପାଟଣା, ଦାଇଲୋ, ଭନ୍ସର, ମତଗଜପୁର, ଲଙ୍କାପଡ଼ା, ମିର୍ଜାପୁର ଆଦି ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ଉକ୍ତ ଯଜ୍ଞର ପୂର୍ଣ୍ଣାହୁତିକୁ ଦର୍ଶନ କରିଥିବାର ଦେଖାଯାଇଥିଲା। ବିଶ୍ୱଶାନ୍ତି ନିମନ୍ତେ ଆୟୋଜିତ ହେଉଥିବା ଉକ୍ତ ବିରାଟ ରୁଦ୍ର ମହାଯଜ୍ଞର ପ୍ରମୁଖ ଦାୟିତ୍ୱ ବହନ କରିଥିଲେ ବିଜୁ ଦାସ, ରମାକାନ୍ତ ସାହୁ, ରାଜେଶ କୁମାର ସାହୁ, ପ୍ରଭାକର ତରାଇ, ସଂଗ୍ରାମ ତରାଇ, ନିର୍ମଲ ବାରିକ, ଦେବପ୍ରସାଦ ଦାସ, ସମ୍ପଦ ରାଉତ, ଦେବାଶିଷ ଜେନା, ମୋନା ସାମଲ। ଏହି ଯଜ୍ଞରେ ରାଜକୀୟ କର୍ତ୍ତା ଥିଲେ ରାଜକିଶୋର ଦାସ ଓ ତାଙ୍କ ସହଧର୍ମିଣୀ ରଶ୍ମିତା ଦାସ। ଚତୁର୍ଥ ଦିବସୀୟ ଉକ୍ତ ବିରାଟ ରୁଦ୍ର ମହାଯଜ୍ଞଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ସ୍ୱେଚ୍ଛାକୃତ ଭାବେ ସାହାଯ୍ୟ ସହଯୋଗ କରିଥିବାର ଯଜ୍ଞ କର୍ତ୍ତୃପକ୍ଷମାନଙ୍କଠାରୁ ସୂଚନା ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ।